अभी तो बंदा है भाई कौन भाई ने नो भाई साइड कर दो गाड़ी साइड करो नो भाई ओनली गाइस ए बाबू गाड़ी साइड करो प्लीज भाई टिकट प्लीज हेल्प करो भाई से गाड़ी साइड करो ଏଇଟା ହଉଛି ପ୍ରକୃତି ମିଶ୍ର ପ୍ରେମ ସିନେମା ପ୍ରେମ କରୁଛି ବାବୁସାନ ମୋ ପରିବାର ଧ୍ୱଂସ କରୁଛି ମୋ ପରିବାର ଧ୍ୱଂସ କରୁଛି ପାଗଳ ହେଇଯାଇଛି ଆଜିକେ ହେରାଣି ପାଗଳ ହେଇଯାଇଛି ନାଟକ କରୁଛନ୍ତି ଦିଅଣ ସକାଳୁ ବାହାରି ଥିଲେ ପଳେଇବା ଯାଇକି ବାବୁର